ତ ଲିଜାପା ପୂଜା ପା ଶ୍ୱଶୁର ଘରକୁ ସମସ୍ତେ ବାହାରୁଛନ୍ତି, ଗାଡ଼ି ବି ଦୁଇଟାକୁ ଆସିଲେଣି ହେରି। ତ ଦଧ ଆଉ ଲିଜାପା ଶ୍ୱଶୁର ସମସ୍ତେ ବାହାରୁଛନ୍ତି। ଆକାଶ ବି ଏଇଟା ଗୋଟେ ବତକ ନିଆ ହେଉଛି, ତ ପେଟି ଭିତରେ ବତକ ଥୁଆ ହେଇଛି। ଦାଦା ଯିବା ରେଡ଼ି ଆଉ ବୁଝାବ କ'ଣ କହିବି କହ ନନାକୁ, ନନାକୁ କ'ଣ କହିବି କହ, କ'ଣ କହିବି କହ, ଟିକେ କହିଦେ ଥା, କିଛି କହିବିନି। ହଉ ହଉ ମୁଁ ଏହା ଗୋଟେ କହିଦେଉଛି ଆଉ, ଚିନ୍ତା ଯିବନି। ତୁ ଯିବୁ, ତୁ ଯିବୁ କି, ତୁ ଯିବ ଚିନ୍ତା ଯିବ। ହଉ ପଛରେ ବସି ପଡ଼ିବ ଆଉ ଲକ୍ ପଡ଼ିଛି କି ମିଟା ନା, ଲକ୍ ପଡ଼ିଛି ଲକ୍ ପଡ଼ିଛି ଲକ୍ ପଡ଼ିଯାଇଛି, ଆମେ ଜାଣିପାରୁନୁ। ତ ଗାଡ଼ି ଆମେ ଚାଲିଲୁ ପଛ ଗାଡ଼ିରେ, ପିଛା ପଛରେ ବସିବ, ଚାଲ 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 ଧର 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 ଏଇଟା ଆମେ ବାହାରିଲୁ ବୁଝାବା କହୁଛି ଶିପୁନୁ ଶିପୁନୁ ତ ଆମେ ତାଳଚେର ଯାଉଥିଲୁ, ଯେହେତୁ ତାଳଚେର ଗଲାବେଳେ ବାଟରେ ପଡ଼େ ଆମରି ଅନୁଗୁଳ। ତ ଅନୁଗୁଳ ରୋଡ଼ରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଦେଖିଲୁ, ନଟରାଜଙ୍କ ମୂର୍ତ୍ତି ବି ଦେଖିଲୁ, ତା ସହିତ କାନ୍ଥରେ ବହୁତ ଗୁଡ଼ିଏ ଚିତ୍ର ବି ହେଇଥିଲା ଯେଉଁଟାକି ଅତି ସୁନ୍ଦର ଭାବରେ ଆଙ୍କା ଯାଇଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ବି, ଅନୁଗୁଳ ବି ଲେଖା ହେଇଛି, ତ ପ୍ରମାଣ ପାଇଯିବେ ଯେ ହଁ ଏଇଟା ଅନୁଗୁଳର ଜାଗା ବୋଲି। ତ ବହୁତ ବଢ଼ିଆ ଜାଗା, ଜାଗା ବି ବାଟରେ ଯେହେତୁ ଯାଉଛୁ ନୂଆ ନୂଆ ଜାଗା ବି ଆମେ ଦେଖିକି ଯାଉଛୁ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଜାଗା, ଖୁସି ଲାଗିଲା। ଯାହା ହଉ ଜାଗା ବାଗା ବୁଲା ହେଉଛି, ବହୁତ ଜାଗା ବି ଦେଖାହେଉଛି। ତ ବର୍ତ୍ତମାନ ଗାଡ଼ି ଭିତରେ ବସିକି ଟିକେ ଟିକେ ସମସ୍ତେ ବୋର୍ ବି ହେଲେଣି, କାରଣ 3 ଘଣ୍ଟାର ପୁରା ଟ୍ରାଭେଲ୍ କରିବାକୁ ପଡ଼ୁଛି, ଲମ୍ବା ଟ୍ରାଭେଲ୍ ଅଛି, ଡାଇରେକ୍ଟ ରେଙ୍ଗାଲି ଯିବାକୁ ପଡ଼ିବ। ତ ସେଇଥିପାଇଁ ତଥାପି ଚାଲନ୍ତୁ ଯିବା, ଯାତ୍ରା ଆରମ୍ଭ କରିବା। ଯାତ୍ରା ଆରମ୍ଭ ଅଲରେଡ଼ି ହେଇସାରିଲାଣି, କିଛି କିଛି ଜାଗା ଦେଇକି ସବୁ ଦେଖିକି ଆମେ ଯାଉଛୁ ଆଉ, ବହୁତ ବଢ଼ିଆ ଲାଗୁଛି, ମଜା ବି ଲାଗୁଛି। ବାଟରେ ଆହୁରି ନୂଆ ନୂଆ ବି ଚିତ୍ର ଦେଖିବେ, ଯେଉଁଟାକି ମୁଁ ଦେଖାଇଦେବି ଆପଣମାନଙ୍କୁ। ଏଇଟା ଗୋଟେ ଫାର୍ଷ୍ଟ ଛକ ରହିଲା, ଏ ଛକରୁ ସିଧା ବର୍ତ୍ତମାନ ଆମେ ଯିବା। ତ ବହୁତ ସୁନ୍ଦର ଘରଟିଏ ହେଇଛି, ତ ବହୁତ ବଢ଼ିଆ ଏଇଠୁ ରହିଲା ରେଲୱେ ଷ୍ଟେସନ ଦୁଦୁରୁସିଙ୍ଗାକୁ ଯାଇକି ଆମେ ଯିବା। ଯେମିତି କାନ୍ଥ ସବୁ ଅଛି ସେଫ୍ଟି, ଗଛ ବଞ୍ଚନ୍ତୁ, ଗଛ ବଞ୍ଚିଲେ ହିଁ ଅକ୍ସିଜେନ୍ ଆସିବ, ବର୍ଷା ହେବ, ଆଉ ଷ୍ଟପ୍ ଚାଇଲ୍ଡ ଲେବର ଛୁଆମାନଙ୍କୁ ଲେବରରେ ଲଗାନ୍ତୁନି, ଯେଉଁଟାକି ଆଇନ ବିରୁଦ୍ଧ। ତ ସବୁ ଏଠି ଦର୍ଶାଯାଇଛି କାନ୍ଥରେ, ଯେଉଁଟାକି ସରକାରଙ୍କ ନିୟମ ଅଛି, ଆଉ ସେ ନିୟମକୁ ଆମେ ମାନିବା କଥା ମଧ୍ୟ। ତ ଧୀରେ ଧୀରେ ଗାଡ଼ି ଗଡ଼ି ଚାଲିଛି, ଆଉ ବାଟ ବି ଧୀରେ ଧୀରେ ସରି ଚାଲିଛି। ବାଟରେ ବହୁତ ଗୁଡ଼ିଏ ଜଙ୍ଗଲ ବି ପଡ଼ୁଛି, ତ ସେଇ ଜଙ୍ଗଲ ଅତିକ୍ରମ କରିକି ଆମେ ଯିବା। ସେ
ବିକି କହିଲା ତାଲସେରେ ତାଲସେରେ ଗୋଟେ ଏଇଟା ବରୁଣ୍ଡା ତାଲସେରେ। আগে পড়ব ରେଙ୍ଗାଳି ଯାଉଥିଲୁ ତ ବାଟରେ କଣିହା ଗୋଟେ ଜାଗା ଅଛି ପଡ଼ିବ ତ ଏଇଠି ମାର୍କେଟଟା ଅଛି ଆଉ ମାର୍କେଟରୁ କ'ଣ ଟିକେ କିଣାକିଣି କରିବା ଅଛି ତ ବାହାରିକା ସବୁ ଯାଇଛନ୍ତି ତ ଦେଖିପାରୁଛ ବଡ଼ ମାର୍କେଟଟା ବି ଅଛି ଆଉ ଚାରିଆଡ଼େ ଯେହେତୁ ଏଇଟା ଇଆଡ଼େ କୋଇଲା ବେଶୀ ଥାଏ ତ ହେଇକି ଚାରିଆଡ଼େ ସବୁ କଳା କଳା ବି ଆପଣମାନେ ଦେଖିପାରୁଥିବେ ତ ଏଇଠି ଗାଡ଼ି ଦୁଇଟା କାମ ରହିଲା ତ ସମସ୍ତେ ଯାହା ବି କାମ ଦାମ ଅଛି ସବୁ ସାରିଦେଉଛନ୍ତି ଆଉ ଏପଟ ମାର୍କେଟିଂ ବି ଯାହା ବି ବ୍ୟବହାରକେ ଯାଇଛନ୍ତି ଟାଇମ୍ ଏବେ 12 ହେଇଗଲାଣି ଆଉ ଏଠୁ ବୋଧେ ଆଉ ଅଧଘଣ୍ଟେ ବାଟ ଅଧଘଣ୍ଟେ ପରେ ପହଞ୍ଚିବା ରେଙ୍ଗାଲିରେ ଦେଖିବା ଏଠି ତରଭୁଜରେ କ'ଣ ଦେଖାଉଛନ୍ତି ତରଭୁଜ ସବୁ ଗୋଟାକ 50 କ'ଣ ସବୁ 50 ସବୁ 50 ସହି ରହିଲେ ତରଭୁଜ ସବୁ 50 ସବୁ କାମ ଦାମ ସାରିକି ସମସ୍ତେ ଆସିଲୁଣି ଏବେ ବାହାରିବ ଏଇଠି
ତରଭୁଜ ଖାଅ ସିଧା ହେଇଛନ୍ତି ଗୋଟେ ଦେଖିଲେ ଗୋଟେ ଦେଖିବା କେମିତି ନାଗୁଛି ଗୋଟେ ଖାଇବା ଆଉ ତ କାଟି ଆସୁନି ଆଉ କାଟି ଆସୁନି କାଟିଲା ନ କୁହ କାଟୁଛନ୍ତି ତ ଏଠି ତରଭୁଜ କଟାକଟି ଚାଲିଛି ଭୋକ ଲାଗିଲା ମୁଁ ଖାଲି ଖାଇଦେବା ଗୋଟେ କାଟିକି।